ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେମାନେ ପଢ଼ି ସାରିଛେ ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ଆଜି ତାର ଗୋଟେ ରିଭିଜନ୍ କରିନେବା। କ'ଣ କ'ଣ ଆମେ ଆଗରୁ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଆମେ ଯାହାକୁ ନର୍ମାଲି ବିଶୁଦ୍ଧ କହୁ, ବିଶୁଦ୍ଧ ପଦାର୍ଥ ଯାହାକୁ କହୁ, ତାହା ବିଜ୍ଞାନ ଭାଷାରେ ତାହା କ'ଣ? ମିଶ୍ରଣ ଅଟେ। ହେଲା, ତାହା ମିଶ୍ରଣ ଅଟେ। ତାପରେ କ'ଣ ପଢ଼ିଥିଲେ? ମିଶ୍ରଣ, ମିଶ୍ରଣ ଦୁଇ ପ୍ରକାର। ଗୋଟେ ହେଲା ସମଜାତୀୟ, ଆଉ ଗୋଟେ ହେଲା ଅସମଜାତୀୟ। ସମଜାତୀୟ ମିଶ୍ରଣ କ'ଣ? ସମଜାତୀୟ ମିଶ୍ରଣରେ ଦ୍ରବ ଦ୍ରାବକ ସହିତ କମ୍ପ୍ଲିଟ୍ ଦ୍ରବୀଭୂତ ହେଇଯିବ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଦ୍ରବ ଦ୍ରାବକ ଦ୍ରବୀଭୂତ ହେବେ ନାହିଁ। ହେଲା, ତାପରେ ପଏଣ୍ଟ ପଢ଼ିଥିଲେ ସମଜାତୀୟ ମିଶ୍ରଣ କ'ଣ କ'ଣ ଉଦାହରଣ ହେଲା ତମର? ଚିନି ପାଣି, ଯେମିତି ଲୁଣ ପାଣି, ଏଇଟା ହେଉଛି ସମଜାତୀୟ, ଯେଉଁଠାରେ କି ପାଣିରେ ଚିନି ଆଉ ପାଣିରେ ଲୁଣ କମ୍ପ୍ଲିଟଲି ଦ୍ରବୀଭୂତ ହେଇଯିବ। ଆମେ ପାଣିରୁ ଚିନିକୁ ଅଲଗା କରିପାରିବାନି କି ପାଣିରୁ ଲୁଣକୁ ମଧ୍ୟ ଅଲଗା କରିପାରିବା ନାହିଁ। କିନ୍ତୁ ଅସମଜାତୀୟ ପଦାର୍ଥର ଉଦାହରଣ କ'ଣ? ଲୁହା, ଲୁହା ଗୁଣ୍ଡ ଓ ବାଲି ଗୁଣ୍ଡର ମିଶ୍ରଣ ହେଲା ଅସମଜାତୀୟ ମିଶ୍ରଣ। ସେମିତି ଆଉ କ'ଣ ସବୁ ଉଦାହରଣ କହିଲ? ଅସମଜାତୀୟ ମିଶ୍ରଣର ଉଦାହରଣ ହେଲା ପାଣିରେ ବାଲିର ଗୁଣ୍ଡ, ଚକ୍ ଗୁଣ୍ଡ ସହିତ ବାଲି ଗୁଣ୍ଡ, ଏଇସବୁ ହେଲା ଅସମଜାତୀୟ ମିଶ୍ରଣ। ଏଇ ମିଶ୍ରଣ କ'ଣ? ଆମେ ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥକୁ ସହଜରେ ପୃଥକ କରିପାରିବା। ଏତିକି ଆମେ ପଢ଼ିଥିଲେ। ତାପରେ ପଢ଼ିଥିଲେ ଦ୍ରବଣ କ'ଣ? ମିଶ୍ରଣ ଦୁଇ ପ୍ରକାର ଜାଣିଲା ପରେ ପଢ଼ିଥିଲେ ଦ୍ରବଣ କ'ଣ? ଦ୍ରବଣ ହେଉଛି ଦ୍ରବ୍ୟ ଓ ଦ୍ରାବକର ମିଶ୍ରଣ। କ'ଣ? ଦ୍ରବ୍ୟ ମିଶ୍ରଣ ଦ୍ରାବକ ହେଲା କ'ଣ? ଦ୍ରବଣ। ଦ୍ରବଣ ହେଉଛି ଗୋଟେ ମିଶ୍ରଣ ଯେଉଁଥିରେ କି ଦ୍ରବ୍ୟ ଓ ଦ୍ରାବକ ଥାଏ। ଏମିତି ପରିମାଣରେ ଥାଏ, ଦ୍ରାବକର ପରିମାଣ ସବୁବେଳେ ଦ୍ରବ୍ୟ ପରିମାଣରୁ ଅଧିକ ଥାଏ। ପଢ଼ିଥିଲେ ନା? ଫର ଏକ୍ଜାମ୍ପଲ୍, ଚିନି ପାଣି ଗୋଟେ ଯଦି ଦ୍ରବଣ, ଚିନି ପାଣି ଯଦି ଗୋଟେ ଦ୍ରବଣ, ସେଥିରେ ତମେ କହିପାରିବ କି ଦ୍ରବ୍ୟ କୋଉଟା ଆଉ ଦ୍ରାବକ କୋଉଟା? ଦ୍ରବ୍ୟ ହେଉଛି ଚିନି ଆଉ ଦ୍ରାବକ ହେଉଛି ପାଣି। ଠିକ ଅଛି। ତାପରେ ଲୁଣ ପାଣି, ଲୁଣ ପାଣି ଯଦି ଗୋଟେ ଦ୍ରବଣ ହେଲା, ସେଥିରେ ଦ୍ରବ୍ୟ କୋଉଟା? ଦ୍ରବ୍ୟ ହେଲା ଲୁଣ ଆଉ ଦ୍ରାବକ ହେଲା ପାଣି। କାହିଁକି ନା ପାଣିର ପରିମାଣ ସବୁବେଳେ ଲୁଣଠୁ ବା ଚିନି ଠାରୁ ଅଧିକ ଥାଏ। ଆମେ ଯେମିତି ପଢ଼ିଲେ ଦ୍ରାବକର ପରିମାଣ ଦ୍ରବ୍ୟ ଠାରୁ ଅଧିକ ଥାଏ, ଚିନି ପାଣିର ଦ୍ରବଣରେ ପାଣିର ପରିମାଣ ଚିନି ଠାରୁ ଅଧିକ ଥାଏ, ସେମିତି ଲୁଣ ପାଣିର ମିଶ୍ରଣରେ ବା ଦ୍ରବଣରେ ପାଣିର ପରିମାଣ ଲୁଣ ଠାରୁ ଅଧିକ ଥାଏ। ତେଣୁ ଲୁଣ ହେଲା ଦ୍ରବ୍ୟ ଆଉ ପାଣି ହେଲା ଦ୍ରାବକ। ତ ତମେ ଦ୍ରବଣରୁ ଦ୍ରବ୍ୟ ଆଉ ଦ୍ରବ୍ୟ ଦ୍ରାବକକୁ ସହଜରେ ଅଲଗା କରିପାରିବ। ତାପରେ ଷ୍ଟୁଡେଣ୍ଟସ୍, ଆମେ କ'ଣ ପଢ଼ିଥିଲେ? ଦ୍ରବଣର ଧର୍ମ ପଢ଼ିଥିଲେ। କ'ଣ କ'ଣ ସବୁ ଧର୍ମ ମନେ ପକାଅ ଟିକେ। ପ୍ରଥମ ଧର୍ମ ପଢ଼ିଥିଲେ ଦ୍ରବଣ ହେଉଛି ଏକ ସମଜାତୀୟ ମିଶ୍ରଣ। କ'ଣ? ସମଜାତୀୟ ମିଶ୍ରଣ। କ'ଣ ପାଇଁ ସମଜାତୀୟ ମିଶ୍ରଣ? କାହିଁକି ନା ଏହାର ପ୍ରତ୍ୟେକ ଅଂଶରେ, ଚିନି ପାଣି ଯଦି ଗୋଟେ ଦ୍ରବଣ, ଏହା ଏକ ଚିନି ପାଣି ଗୋଟେ ସମଜାତୀୟ ମିଶ୍ରଣ, ତେଣୁ ଚିନି ପାଣିକୁ ଆମେ ଦ୍ରବଣ କହିବା। କାହିଁକି ସମଜାତୀୟ କହିବା? କାହିଁକି ନା ଏହାର ପ୍ରତ୍ୟେକ ଅଂଶ ଚିନି ପାଣି ହିଁ ଥାଏ, ସବୁ ଅଂଶର ସ୍ୱାଦ ଗୋଟିଏ ପ୍ରକାର ଲାଗେ। ତ ଏହା ହେଉଛି ଏକ ସମଜାତୀୟ ମିଶ୍ରଣ। ତାପରେ ଦ୍ରବଣର ଦ୍ୱିତୀୟ ଧର୍ମ କ'ଣ ପଢ଼ିଥିଲେ? ଦ୍ରବଣରେ ଥିବା ଦ୍ରବ୍ୟ ବହୁତ କ୍ଷୁଦ୍ର ବା ତାର ଆକାର ହେଉଛି କେତେ? 10 ଟୁ the power 9 metre. ଦ୍ରବ୍ୟ ବହୁତ କ୍ଷୁଦ୍ର, ଯାହାର ଆକାର ହେଉଛି 10 ଟୁ the power 9 metre. ହେଲା, ତ ଏହା ଏତେ କ୍ଷୁଦ୍ର ଯେ ତାର ଦ୍ରବ୍ୟର ଆକାର ଏତେ କ୍ଷୁଦ୍ର ଯେ ସେ ଆଲୋକର ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ହେଲା, ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ଆର ମାନେ କ'ଣ? ଯଦି ଗୋଟେ ଗ୍ଲାସରେ ତମେ ଚିନି ପାଣିର ଦ୍ରବଣ ନେଇଛ, ତାହେଲେ ସେଇଟା ଗୋଟେ ପାର୍ଶ୍ୱରେ ଯଦି ତମେ ଆଲୋକ ପକାଇବ, ତାର ଆର ପାର୍ଶ୍ୱରେ ଆଲୋକ ଦେଖାଯିବ ନାହିଁ। କାହିଁକି ଦେଖାଯିବ ନାହିଁ? ସେଥିରେ ଥିବା ଦ୍ରବ୍ୟ ଖାଲି ଆଖିରେ ଦେଖିବାକୁ ସେ ବହୁତ କ୍ଷୁଦ୍ର ବା 10 ଟୁ the power 9 metre. ତମେ ଚିନି ପାଣିରୁ ତମେ ଅଲଗା କରିପାରିବ କି ଚିନି ଏଇ ଏଇ ଅଂଶରେ ଅଛି ବୋଲି? କରିପାରିବ ନାହିଁ। ତେଣୁ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତାର ମାନେ ଆଲୋକକୁ ନିଜ ମଧ୍ୟରେ ସିଏ ପାସ୍ କରିବାକୁ ସୁଯୋଗ ଦେଇନଥାଏ। ହେଲା, ଚତୁର୍ଥ ପଏଣ୍ଟ କ'ଣ ପଢ଼ିଥିଲେ? ଚତୁର୍ଥ ପଏଣ୍ଟ ପଢ଼ିଥିଲେ ଯେ ଆମେ ପରିସ୍ରବଣ ପଦ୍ଧତିରେ ଆମେ ଅଲଗା କରିପାରିବା ନାହିଁ। କାହାକୁ? ଦ୍ରବ୍ୟକୁ ଦ୍ରାବକ ଠାରୁ। ପରିସ୍ରବଣ ପଦ୍ଧତି ମାନେ କ'ଣ? ତମେ ଗୋଟେ କିଛି ଗୋଟେ ଛାଣିଲା ଭଳି ଗୋଟେ କିଛି ଫନେଲର ନେବ, ନହେଲେ ଛାଣିବାର କିଛି ପେପର ନେବ, ତ ସେଥିରେ ଯେତେବେଳେ ଛାଣିବ, ଏବେ ପାଣି ବାଲି ଥିବ, ତ ତମେ ଛାଣିଦେଲେ କ'ଣ ପାଣି ତଳେ ପଳେଇବ, ବାଲି ଉପରେ ରହିଯିବ। କିନ୍ତୁ ତମେ ଚିନି ପାଣିକୁ ସେମିତି ଅଲଗା କରିପାରିବ କି? ସେଇଟା ହେଉଛି ପରିସ୍ରବଣ ପ୍ରଣାଳୀ। ତ ପରିସ୍ରବଣ ପ୍ରଣାଳୀ ଏଠି ପ୍ରଯୁଜ୍ୟ ନୁହେଁ। ପରିସ୍ରବଣ ପ୍ରଣାଳୀରେ ଦ୍ରବ୍ୟକୁ ଦ୍ରାବକ ଠାରୁ ଅଲଗା କରିପାରିବ ନାହିଁ। ଠିକ ଅଛି, ପଢ଼ିତ ଦ୍ରବଣର 4ଟି ଧର୍ମ। ତାପରେ କ'ଣ ପଢ଼ିଥିଲେ? ତାପରେ ପଢ଼ିଥିଲେ ସସ୍ପେନ୍ସନ୍। ପଢ଼ିଥିଲେ ନା? ସସ୍ପେନ୍ସନ୍ କ'ଣ ପଢ଼ିଥିଲେ? ସସ୍ପେନ୍ସନ୍ କୋଉଟା? ସସ୍ପେନ୍ସନ୍ ହେଉଛି ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ ହେଲା। ଅସମଜାତୀୟ ମିଶ୍ରଣ ମାନେ ତୁମେ ପାଣିରେ ବାଲି ନେବ, ବାଲି ମିଶିବ କି? ଦ୍ରବୀଭୂତ ହେବ କି ପାଣିରେ? ହେବନି। ସେଟା ହେଉଛି ସସ୍ପେନ୍ସନ୍ ବା ଅସମଜାତୀୟ ମିଶ୍ରଣ। ସେକେଣ୍ଡ ପଏଣ୍ଟ ହେଲା ୟାର ଦ୍ରବ୍ୟର ଯେଉଁ ଥାଏ ଆର ଆକାର ଏତେ କ୍ଷୁଦ୍ର ନଥାଏ, ତ ଇଏ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ। ହେଲା, ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ, କିନ୍ତୁ ଦ୍ରବଣ ଆଲୋକର ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତୃତୀୟ ପଏଣ୍ଟ କ'ଣ? ବାଲି ପାଣି, ବାଲିକୁ ସହଜରେ ଆମେ ଛାଣିକି ଅଲଗା କରିପାରିବା। ତ ଏଠି ପରିସ୍ରବଣ ପ୍ରଣାଳୀରେ ଆମେ ଦ୍ରବ୍ୟକୁ ଅଲଗା କରିପାରିବା। ହେଲା, ତାପରେ ଆଉ ଗୋଟେ ଦ୍ରବଣ ଗଲା, ତାପରେ ସସ୍ପେନ୍ସନ୍ ଗଲା, ତାପରେ ଏବେ ପଢ଼ିବା କଲଏଡ୍। କଲଏଡ୍ର ଦ୍ରବଣ। ହେଲା, କଲଏଡ୍ର ଦ୍ରବଣର ଧର୍ମ କ'ଣ ପଢ଼ିବା? କଲଏଡ୍ ଦ୍ରବଣ ହେଉଛି ଏକ ଅସମଜାତୀୟ ମିଶ୍ରଣ। ହେଲା, ଅସମଜାତୀୟ ମିଶ୍ରଣ ହେଲେ ମଧ୍ୟ ତାର ଆକାର ଖୁବ୍ କ୍ଷୁଦ୍ର। ହେଲା, କ୍ଷୁଦ୍ର ଆକାର କ୍ଷୁଦ୍ର ହେବା ସତ୍ତ୍ୱେ ସେ ଆଲୋକ ରଶ୍ମିକୁ ନିଜ ଦେଇ ବିଚ୍ଛୁରିତ କରିପାରେ। ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ। ତାପରେ କ'ଣ? ଏହା ପରିସ୍ରବଣ ପଦ୍ଧତିରେ ମଧ୍ୟ ଅଲଗା କରିପାରିବା ନାହିଁ। କଲଏଡ୍ର ଦ୍ରବଣକୁ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ। ତ ତିନୋଟି ଯାହା ପଢ଼ିଲେ ଡିଫରେନ୍ସ ସହଜରେ କରିପାରିବ ତମେ। ତ ତାର ଗୋଟେ ସର୍ଟକଟ୍ ଲୁକ୍ ରଖିଦିଅ ମନେ ରହିବା ପାଇଁ। ଦେଖ, ଦ୍ରବଣ, ସସ୍ପେନ୍ସନ୍ ଆଉ କଲଏଡ୍ ତିନୋଟି କଲମ ଅଛି। ତିନୋଟି କଲମରେ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ, ସସ୍ପେନ୍ସନ୍ ହେଉଛି ଅସମଜାତୀୟ ମିଶ୍ରଣ, କଲଏଡ୍ ମଧ୍ୟ ହେଉଛି ଅସମଜାତୀୟ ମିଶ୍ରଣ। ସରିଲା ଗୋଟେ ପଏଣ୍ଟ ମନେ ରହିଲା। ତାପରେ ଦ୍ରବଣର ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ, ସସ୍ପେନ୍ସନ୍ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ, କଲଏଡ୍ ମଧ୍ୟ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ। ଗଲା ସେକେଣ୍ଡ ପଏଣ୍ଟ ମନେ ରହିଲା। ଥାର୍ଡ ପଏଣ୍ଟ ହେଉଛି ଦ୍ରବଣରେ ପରିସ୍ରବଣ ପଦ୍ଧତିରେ ଆମେ ଦ୍ରବ୍ୟକୁ ଦ୍ରାବକରୁ ଅଲଗା କରିପାରିବା ନାହିଁ। ସସ୍ପେନ୍ସନରେ ଦ୍ରବ୍ୟ ଦ୍ରାବକ ଅଲଗା ହେଇପାରିବେ ପରିସ୍ରବଣ ପଦ୍ଧତିରେ, କଲଏଡ୍ରେ ଅଲଗା ହେଇପାରିବେ ନାହିଁ ପରିସ୍ରବଣ ପଦ୍ଧତିରେ। ତିନିଟା ପଏଣ୍ଟ ସରିଲା। ଦ୍ରବଣର ଉଦାହରଣ ହେଲା ଚିନି ପାଣି, ଲୁଣ ପାଣି। ସସ୍ପେନ୍ସନ୍ର ଉଦାହରଣ ହେଲା ବାଲି ପାଣିରେ ମିଶ୍ରଣ, ଆଉ ଚକ୍ ଗୁଣ୍ଡ ବାଲିର ମିଶ୍ରଣ, ଅଟା ପାଣିର ଲୁହା ଗୁଣ୍ଡର ମିଶ୍ରଣ। କଲଏଡ୍ର ଉଦାହରଣ ହେଲା ତୁମର କୁହୁଡ଼ି, ବାମ୍ଫ, ଗ୍ୟାସ୍, କ୍ଷେର ଯେଉଁ କ୍ଷୀର ହୁଅନ୍ତି ତାର ଫୋମ୍, ତାପରେ ତୁମର କ୍ଷୀର, ଏସବୁ ହେଉଛି କଲଏଡ୍ର ଉଦାହରଣ। ମନେ ରହିଲା। ତାପରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରଣାଳୀ ଅଛି ଯାହାଦ୍ୱାରା କି ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ଆମେ କିପରି ଅଲଗା କରିପାରିବା। ପ୍ରଥମ ପ୍ରଣାଳୀ କ'ଣ? ପ୍ରଥମ ପ୍ରଣାଳୀ ହେଲା ବାଷ୍ପୀଭବନ। ତ ବାଷ୍ପୀଭବନ କ'ଣ ମନେ ପକାଅ। ବାଷ୍ପୀଭବନ ହେଉଛି ଗୋଟେ ପ୍ରଣାଳୀ ଯେଉଁଥିରେ କି ଆମେ ଫର୍ ଏକ୍ଜାମ୍ପଲ୍ ବାଷ୍ପୀଭବନ କେଉଁ ଉପାଦାନକୁ ଆମେ ଅଲଗା କରିପାରିବା? ଲୁଣ ପାଣିର ସଲ୍ୟୁସନ୍। ସେଥିରେ ଆମେ କ'ଣ କରିବା? ଗରମ କରିବା, ଗରମ କରିକି ପୁଣି ଥଣ୍ଡା କରିକି ଆମେ ଲୁଣକୁ କଲେକ୍ଟ କରିପାରିବା। ତ ଆମେ ଯେଉଁ ଖାଇବା ଯେଉଁ ଲୁଣ ଖାଉଛେ ସେଟା ତାହେଲେ ଆମେ ସେଟା ସମୁଦ୍ର ପାଣିରୁ ହିଁ ଆସୁଛି। ସମୁଦ୍ର ପାଣି ଆସୁଛି, ଯାହାଫଳରେ କି ସମୁଦ୍ର ପାଣି କ'ଣ ଖାଲି ଲୁଣ ଅଛି କି? ଲୁଣ ସହିତ ବିଭିନ୍ନ ପ୍ରକାର ଉପାଦାନ କଣ୍ଟାମିନେଟ୍ ହେଇକି ଅଛି। ତ ଆମକୁ କେବଳ କ'ଣ NaCl ଦରକାର। ତ ସେଟା କରିବା ପାଇଁ ଆମେ ବାଷ୍ପୀଭବନ ପ୍ରଣାଳୀ ୟୁଜ୍ କରିବା। ହେଲା, ତାପରେ କ'ଣ ପଢ଼ିଥିଲେ? କେନ୍ଦ୍ରାପସାରଣ। କେନ୍ଦ୍ରାପସାରଣ ପ୍ରଣାଳୀ କ'ଣ? କେନ୍ଦ୍ରାପସାରଣ ପ୍ରଣାଳୀ ହେଲା, ଏବେ ଦେଖ କ୍ଷୀରରେ ଲହୁଣୀ ରହିଛି, ସର ରହିଛି, ତ କ୍ଷୀରରୁ ସର ଅଲଗା କରିବା ପାଇଁ ବା କ୍ଷୀରରୁ ଲହୁଣୀ ଅଲଗା କରିବା ପାଇଁ ଯେଉଁ ପ୍ରଣାଳୀ ବ୍ୟବହାର ହେବ ତା ନାଁ ହେଲା କେନ୍ଦ୍ରାପସାରଣ ପ୍ରଣାଳୀ। ଯେମିତିକି କ୍ଷୀରକୁ ଘାଣ୍ଟିବ ଘାଣ୍ଟିବ ଘାଣ୍ଟିବ, କିଛି ସମୟ ପରେ କ'ଣ ସେ ସର ବସିଯିବ ତଳେ। ତ ସେଇ ପ୍ରଣାଳୀକୁ କୁହାଯାଏ କେନ୍ଦ୍ରାପସାରଣ ପ୍ରଣାଳୀ। ଯେଉଁଠି ଯଦି ଯେଉଁଠି ତୁମର ଇଏ ହେଉଛି କ'ଣ କହିଲ, ଯେଉଁ ମାନେ କ୍ଷୀରରୁ ସର ଯେଉଁଠି ଯେଉଁ କେନ୍ଦ୍ରରେ ଅଲଗା କରାହେଉଛି। ଏଇଟା ହେଉଛି କେନ୍ଦ୍ରାପସାରଣ ପ୍ରଣାଳୀରେ ହେଲା। ତାପରେ ହେଉଛି ପାତନ ଓ ଆଂଶିକ ପାତନ। ପାତନ ପ୍ରଣାଳୀ କ'ଣ, ଆଂଶିକ ପାତନ କ'ଣ? ଦୁଇଟି ତରଳ ପଦାର୍ଥକୁ ଯାହାର କି ସ୍ଫୁଟନାଙ୍କ ତାପମାତ୍ରା ଯଥେଷ୍ଟ ଅଧିକ ପାର୍ଥକ୍ୟ, ତ ସେଇ ପ୍ରଣାଳୀ, ସେଇ ତରଳ ପଦାର୍ଥକୁ ଅଲଗା କରିବା ପାଇଁ ଆମେ ପାତନ ପ୍ରଣାଳୀ ବ୍ୟବହାର କରିବା। ଆମେ ଏକ୍ଜାମ୍ପଲ୍ ବି ଆଗରୁ ପଢ଼ିଥିଲେ, ଜଳରେ ଏସିଟୋନ୍ ପକେଇକି, ଏସିଟୋନ୍ ପକେଇବା। ଜଳ ଗୋଟେ ତରଳ ପଦାର୍ଥ, ଏସିଟୋନ୍ ଗୋଟେ ତରଳ ପଦାର୍ଥ। ଜଳର ତାପମାତ୍ରା, ସ୍ଫୁଟନାଙ୍କ ତାପମାତ୍ରା କେତେ? ସ୍ଫୁଟନାଙ୍କ ତାପମାତ୍ରା ଜଳର କେତେ? 100 ଡିଗ୍ରୀ ସେଲସିୟସ୍। ଆଉ ଏସିଟୋନ୍ର ସ୍ଫୁଟନାଙ୍କ ତାପମାତ୍ରା ବହୁତ କମ୍। ତ ଏଇ ଦୁଇଟି ପଦାର୍ଥକୁ ଅଲଗା କରିବା ପାଇଁ ଆମେ ପାତନ ପ୍ରଣାଳୀ ବ୍ୟବହାର କରିବା। ଯେମିତିକି କେଉଁ ଏ ପାତନ ପ୍ରଣାଳୀରେ କ'ଣ କରାହେବ? ପ୍ରଥମେ ତାକୁ ଗରମ କରାହେବ। ଗରମ କଲେ କ'ଣ ହେବ? ଗରମ ଗୋଟେ ପାତ୍ରରେ ଜଳ ଆଉ ଏସିଟୋନ୍ ନିଆଯିବ, ତାକୁ ଗୋଟେ ନଳୀ ସାହାଯ୍ୟରେ ସେଇ ପାତ୍ରକୁ କ'ଣ କରାହେବ? ତାକୁ ଆଉ ଗୋଟେ ପାତ୍ର ସହିତ ସଂଯୁକ୍ତ କରାହେବ। ତ ତାପରେ ତାକୁ ଗରମ କଲେ ସେଇ ପାତ୍ରଟିକୁ କଭର କରାହେଇଯିବ। ସେଇ ପାତ୍ରରେ କ'ଣ କରାହେବ? ଜଳ ଏସିଟୋନ୍ର, ଦେଖ ଏଠି ମୁଁ କହୁଛି, ଏଠି ଗୋଟେ ପାତ୍ର ନିଆହେଲା, ଏଇଟା କଭର କରାହେଇଗଲା। କଭର କରିକି ଏଇଠି ଗୋଟେ ନଳୀ ସଂଯୋଗ କରାହେଇକି ଏଠି ଆଉ ଗୋଟେ ପାତ୍ର ନିଆଯିବ। ତ ଏଠି ଜଳ ଏସିଟୋନ୍ର ସଲ୍ୟୁସନ୍ ନିଆଯିବ, ଏଠି ବୁନସେନ୍ ବର୍ଣ୍ଣ ନିଆଯିବ, ତାକୁ ଗରମ କରାହେବ। ଗରମ କଲେ କ'ଣ? ଜଳ ଫୁଟିବ ଆଉ ଏସିଟୋନ୍ ଯାକ ବାଷ୍ପ ହେଇଯିବ। ଏସିଟୋନ୍ ବାଷ୍ପ ହେଇକି କ'ଣ ଏପଟେ ଯାଇକି ସିଏ ଏଇ ପାତ୍ରରେ କଲେକ୍ଟ ହେବ। ତ ତାକୁ ଥଣ୍ଡା କଲେ ଆମେ ଏଇ ପାତ୍ରରେ ଏସିଟୋନ୍ ପାଇବା, ଏଇ ପାତ୍ରରେ ଏସିଟୋନ୍ ପାଇବା, ଏଇ ପାତ୍ରରେ ଜଳ ରହିଯିବ। ଏଇଟା ହେଉଛି ପାତନ ପ୍ରଣାଳୀ। ତାପରେ ଆଂଶିକ ପାତନ ପ୍ରଣାଳୀ କ'ଣ? ଯେଉଁ ଦୁଇଟି ତରଳ ପଦାର୍ଥର ସ୍ଫୁଟନାଙ୍କ ତାପମାତ୍ରା 25 କେଲଭିନ୍ରୁ କମ୍ ଥିବ, ସେଇଟା ହେଉଛି ସେଇ ପ୍ରଣାଳୀରେ ଯେଉଁ ତରଳ ପଦାର୍ଥ ଦୁଇଟାକୁ ଅଲଗା କରିବାକୁ ଆଂଶିକ ପାତନ ପ୍ରଣାଳୀ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ପଢ଼ିଥିଲ? ଏକ୍ଜାମ୍ପଲ୍ ହେଲା ଆମ ବାୟୁମଣ୍ଡଳରେ ସବୁ ପ୍ରକାର ଗ୍ୟାସ୍ ରହିଛି, ଯେମିତିକି ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, ଅନ୍ୟାନ୍ୟ ଗ୍ୟାସ୍, ଜଳୀୟ ବାଷ୍ପ ସବୁ ରହିଛି। ତ ସେଥିରୁ ଆମେ ଅମ୍ଳଜାନ ଦରକାର। ତ ଆଂଶିକ ପାତନ ପ୍ରଣାଳୀରେ ଆମେ ତାକୁ ଗରମ କରିବା, ଗରମ କରି ପୁଣି ଥଣ୍ଡା କରିବା, ଥଣ୍ଡା କରିକି ତାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଆମେ ଗ୍ୟାସ୍ କଲେକ୍ଟ କରିପାରିବା। ସେଇ ପ୍ରଣାଳୀକୁ କ'ଣ କୁହାଯାଏ? ଆଂଶିକ ପାତନ। ତାପରେ ପଢ଼ିଥିଲେ ସ୍ଫଟିକକରଣ। ସ୍ଫଟିକୀକରଣ ପ୍ରଣାଳୀ ପାଖାପାଖି ବାଷ୍ପୀଭବନ ସହିତ ସମାନ। ଯେମିତିକି ଗୋଟେ କ'ଣ ନେଇଥିଲେ ଆମେ? କପର ସଲଫେଟ୍ ନେଇଥିଲେ, କପର ସଲଫେଟ୍ର ସ୍ଫଟିକ, କପର ସଲଫେଟ୍ର ଗୁଣ୍ଡ ନେଇଥିଲେ। ସେଟାକୁ କ'ଣ କରିଥିଲେ? ଗରମ କରିକି ତାକୁ 2 ଦିନ ରଖିଦେବା, ତାକୁ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ତାକୁ ରଖିଦେବା। ରଖିଦେଲେ କ'ଣ ସେଟା କ'ଣ 2 ଦିନ ପରେ ସେଟା ସ୍ଫଟିକରେ ପରିଣତ ହେଇଯିବ, ହେଇପାରିବ। ତ ସେଟା ବହୁତ ପିଓର। ତ ବାଷ୍ପୀଭବନ ପ୍ରଣାଳୀ ଠାରୁ ସ୍ଫଟିକୀକରଣ ପ୍ରଣାଳୀ ବେଟର। ସ୍ଫଟିକୀକରଣ ପ୍ରଣାଳୀରେ ଆମେ ତାର ପିଓର ସ୍ଫଟିକ ପାଇପାରିବା। ଆମେ ଏତିକି ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ହେଲା, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। କେଉଁଟା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ମନେ ପକାଅ। ଭୌତିକ ପରିବର୍ତ୍ତନ କେଉଁଟା? ବସ୍ତୁର ତାର ରଙ୍ଗ, ସ୍ୱାଦ, ଅବସ୍ଥାର ପରିବର୍ତ୍ତନ, ସେମ୍ ବସ୍ତୁର ଅବସ୍ଥାର ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ହେଉଛି ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥ ସହିତ ମିଶି ଏକ ରାସାୟନିକ ପ୍ରତିକ୍ରିୟା କରି ନୂଆ ପଦାର୍ଥରେ ପରିଣତ ହେବାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ଭୌତିକ ପରିବର୍ତ୍ତନର ଗୋଟେ ଉଦାହରଣ ଦିଅ। କ'ଣ ଭୌତିକ ପରିବର୍ତ୍ତନ? କାଠରୁ ଟେବୁଲ ତିଆରି ହେବା। କାଠ ଗୋଟେ, କାଠ ଯେଉଁ ବସ୍ତୁ, ଟେବୁଲ ମଧ୍ୟ କାଠରୁ ତିଆରି, ତ ସେଇ ବସ୍ତୁ, ସେଇଟା ହେଉଛି ଭୌତିକ ପରିବର୍ତ୍ତନ ହେଲା। ତାପରେ ଆଉ ଭୌତିକ ପରିବର୍ତ୍ତନ କ'ଣ ଗୋଟେ ଉଦାହରଣ ଦିଅ। ଯେମିତିକି ଜଳ ବରଫ, କଠିନ ହେଲେ ବରଫ, ତରଳ ହେଲେ ଜଳ, ଆଉ ଗ୍ୟାସୀୟ ହେଲେ ସିଏ ବାଷ୍ପ। ତ ଏଇ ଅବସ୍ଥାର ପରିବର୍ତ୍ତନକୁ ମଧ୍ୟ ଭୌତିକ ପରିବର୍ତ୍ତନ କୁହାଯାଏ। ହେଲା, ତାପରେ ରାସାୟନିକ ପରିବର୍ତ୍ତନର ଗୋଟେ ଉଦାହରଣ ଦେଲ। ରାସାୟନିକ ପରିବର୍ତ୍ତନ କେଉଁଟା? ଦେଖ, ସୋଡ଼ିୟମ ଗୋଟେ କ'ଣ? ସୋଡ଼ିୟମ ଗୋଟେ ମୌଳିକ ବା ପଦାର୍ଥ, ତମେ ଯାହା କୁହ। ସେମିତି କ୍ଲୋରିନ୍ ମଧ୍ୟ ଗୋଟେ ମୌଳିକ। ସୋଡ଼ିୟମ ଗୋଟେ ମୌଳିକ, କ୍ଲୋରିନ୍ ଗୋଟେ ମୌଳିକ, ଦୁଇଟି ଅଲଗା ଅଲଗା ମୌଳିକ। ସେମାନେ ଦୁଇ ଜଣ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରନ୍ତି, କ'ଣରେ ପରିଣତ ହୁଏ? ସୋଡ଼ିୟମ କ୍ଲୋରାଇଡ୍ ବା ଖାଇବା ଲବଣ। ତ ସୋଡ଼ିୟମ ଗୋଟେ ପଦାର୍ଥ, କ୍ଲୋରିନ୍ ଗୋଟେ ପଦାର୍ଥ, ସେଇ ଦୁଇଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଯେଉଁ ନୂଆ ପଦାର୍ଥ ମିଳିଲା ସେଟା ହେଉଛି ସୋଡ଼ିୟମ କ୍ଲୋରାଇଡ୍, ସିଏ ଆଉ ଗୋଟେ ପଦାର୍ଥ। ତ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ, ଏଇଟା ହେଉଛି ତମର ଭୌତିକ ପରିବର୍ତ୍ତନ। ମନେ ରହିଲା? ତାପରେ କ'ଣ ପଢ଼ିଥିଲେ? ପଦାର୍ଥର ବିଶୁଦ୍ଧକରଣ ଦୃଷ୍ଟିରୁ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଦେଖ, ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ଯୌଗିକ। ତ ବିଶୁଦ୍ଧିକରଣ ଦୃଷ୍ଟିରୁ ପଦାର୍ଥ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ଯୌଗିକ। ମନେ ରଖ, ମୌଳିକ ହେଉଛି ସିଙ୍ଗିଲ ପଦାର୍ଥ, ଯୌଗିକ ହେଉଛି ମିଶ୍ରଣ, ମୌଳିକ ମାନଙ୍କର ମିଶ୍ରଣ ହେଇକି ସିଏ ହବ ଯୌଗିକ ପଦାର୍ଥ। ମନେ ରହିଲା? ମୌଳିକ ଆଉ ଯୌଗିକ କ'ଣ ମନେ ରହିଲା? ମୌଳିକ ହେଉଛି ଗୋଟେ ଗୋଟିଏ ପଦାର୍ଥ, କିନ୍ତୁ ଯୌଗିକ ମୌଳିକ ମାନଙ୍କର ମିଶ୍ରଣରେ ବା ଦୁଇ ବା ତତୋଧିକ ମୌଳିକ ମିଶି ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ତାପରେ ପୁଣି ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଧାତୁ, ଅଧାତୁ ଆଉ ଗୋଟେ ଉପଧାତୁ। ଧାତୁ କ'ଣ? ଧାତୁର ଧର୍ମ ପଢ଼ିଥିଲେ। କ'ଣ ଧାତୁର? ଔଜ୍ଜଲ୍ୟ, ନମନୀୟ, ତନ୍ୟ, ସିଏ ନାଦ ସୃଷ୍ଟି କରିବ, ଏସବୁ ହେଲା ଧାତୁ। ଧାତୁର ଉଦାହରଣ କ'ଣ? ସୁନା, ରୂପା, ତମ୍ବା, କପର, ତାପରେ ଆଲୁମିନିୟମ, ଏସବୁ ହେଲା ଧାତୁ। ଯେଉଁ ଦେଇକି ବିଦ୍ୟୁତ ପରିବାହିତ ହେଇପାରୁଥିବ, ସେଇଟା ହେଉଛି ଧାତୁ। ତାପରେ ଅଧାତୁ କ'ଣ? ଅଧାତୁରେ କ'ଣ? ନମନୀୟ, ତନ୍ୟତା, ନମନୀୟଟା ନଥାଏ, ତା ଭିତରେ ଭଙ୍ଗୁରତା ଥାଏ ଆଉ ସେଥିରେ ବିଦ୍ୟୁତ ପରିବାହିତ ହେଇପାରେ ନାହିଁ। ଉଦାହରଣ କ'ଣ ପଢ଼ିଥିଲେ? ପଢ଼ିଥିଲେ ଯେମିତି ଅକ୍ସିଜେନ, ଉଦ୍ଜାନ, ଯବକ୍ଷାରଜାନ, ଏସବୁ ହେଲା ଅଧାତୁ। ଉପଧାତୁ କ'ଣ? ଉପଧାତୁ ଧାତୁ ଓ ଅଧାତୁ ଉଭୟର ଗୁଣକୁ ପ୍ରଦର୍ଶନ କରିଥାନ୍ତି, ସେଇଟା ହେଉଛି ଉପଧାତୁ। ଉପଧାତୁ କ'ଣ? ବ୍ରୋମିନ୍, ଜର୍ମାନିୟମ, ଏସବୁ ହେଲା ତମର କ'ଣ? ଉପଧାତୁ ଉଦାହରଣ। ତାପରେ ଯୌଗିକ କ'ଣ? ଯୌଗିକ ହେଲା ଦୁଇ ବା ତତୋଧିକ ମୌଳିକ ମିଶି ଯେଉଁ ନୂଆ ପଦାର୍ଥ ସୃଷ୍ଟି କରନ୍ତି, ସେଇଟା ହେଲା ଯୌଗିକ ପଦାର୍ଥ। ହେଲା ତ? ଏଇଟା ହେଲା ଥିଲା ତୁମର ସେକେଣ୍ଡ ଚାପ୍ଟର, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଟୋଟାଲ ଚାପ୍ଟରର ରିଭିଜନ କ୍ଲାସ୍ ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତମର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଲା ପରମାଣୁ ଓ ଅଣୁ। ତ thank you.